ପ୍ରତିମା ପଣ୍ଡା, ମୁଁ ତ ମା ସାର୍ ଦେଖନ୍ତୁ, ମୋର ଗୋଟେ ଝିଅ, ଦୁଇଟା ପୁଅ ଥିଲେ, ତାପରେ ମୋ ଦେହ ଖରାପ ହେଲା, ମୋର ନ୍ୟୁଟ୍ରସ୍ଟା ପଦାକୁ ବାହାରି ଆସିଲା, ସେଇଟା ଇନଫେକ୍ସନ୍ ହେଇଗଲା, ମୋ ପେଟ ଆସ୍ତେ ଆସ୍ତେ ଯେତେବେଳେ ଇଏ ହେଲା, ମୁଁ ତାପରେ ଜାଣିଲି, ସେତେବେଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଇଏ କଲି, ଦେଖିଲା ବେଳକୁ ମୁଁ ପ୍ରେଗନେଣ୍ଟ ଅଛି, ସେତେବେଳୁ 7 ମାସ ହେଇଗଲାଣି। ମୁଁ ଦାସ ହସ୍ପିଟାଲ ଗଲି, ଡକ୍ଟର ହରିହର ମହାପାତ୍ର ତାଙ୍କୁ ସାଙ୍ଗରେ କଣ୍ଟାକ୍ଟ କଲି, ସିଏ ସେଠୁ ମୋତେ କହିଲେ କି ମ୍ୟାଡ଼ାମ ଦେଖନ୍ତୁ ଆପଣଙ୍କର 2 ପ୍ରୋବ୍ଲେମ ରହୁଛି, ଆଉ ଆଡ଼େ ପ୍ରେଗନେଣ୍ଟ ପ୍ଲସ୍ ଅପରେସନ୍ ଏବେ ହେଇପାରିବନି, ଡେଲିଭରି ହେଇସାରିଲା ପରେ ଆମେ ଆପଣଙ୍କ ଅପରେସନ୍ କରିବୁ। ତାପରେ ସେଠୁ ମୁଁ ଘରକୁ ଆସିଲି, ଆସିଲା ପରେ ମୁଁ ସାର୍ ସେ ପିଲା ରଖିବା ଫରେ ନଥିଲି କି କୌଣସି ଟିଟି କି କୌଣସି ଆଶା କି ଅଙ୍ଗନବାଡ଼ି ୱାର୍କର ମୁଁ କାହାରିକି ଜଣେଇନି, କାହା ମୁଁ ଏ କରିନି। ତାପରେ ସେଠୁ ତାପରେ ସେଠୁ ସାର୍ ପିଲା ସେଠୁ ମୋର ଗୁରୁବାର ଦିନ ରାତି 9:30 ପେନ୍ ଆରମ୍ଭ ହେଲା, ଶୁକ୍ରବାର ଦିନ ଏପର୍ଯ୍ୟନ୍ତ। ତାପରେ ସାର୍ ବହୁତ କଷ୍ଟରେ ମୋର କୌଣସି ରିପୋର୍ଟ ନଥିଲା, ମିଶନ କହିଲି PSC ଯେତେବେଳେ ଗଲି ସେମାନେ ମୋତେ ବାହାର କରିଦେଲେ, କହିଲେ ତମର କୌଣସି ରିପୋର୍ଟ ନାହିଁ ନା କିଛି ନାହିଁ। ମୋ ପିଲା ବିକ୍ରି କରିନି, ମୋ ସ୍ୱଇଚ୍ଛାରେ ମୁଁ ସମ୍ଭାଳି ପାରିବିନି, ମୋ ଅଭାବ ଅନାଟନ ପାଇଁ ମୋ ପୁଅଟିକୁ ମାନେ ଭଲରେ ରହିବା ବୋଲିକି ମୁଁ ଜଣେ ଭଲ ଲୋକ ଛୋଟ ଲୋକ ହାତକୁ ଟେକି ଯାଇଛି ସାର, ମୁଁ ସାର ପିଲା ବିକ୍ରି ଛୋଟ ପିଲା, ଏ ପିଲାଟି ଛୋଟ ପୁଅ ଝିଅ ସ୍କୁଲ ପଳେଇ ଯାଉଛନ୍ତି, ତା ବାପା ଘରେ ନାହାନ୍ତି, ମୁଁ ସମ୍ଭାଳି ପାରିବିନି ବୋଲି ଗୋଟେ ମା ହୃଦୟ, ମୁଁ ସାର ମୁଁ 6 ହେଲା 6 ବି ଦାନା ଖାଇନି, ଏପର୍ଯ୍ୟନ୍ତ ମୁଁ ଇଏ କରିନି ସାର, ମୋତେ ଯୋଉ ନିୟମ ଦେଇକି କହିବି। ଠିକ ଅଛି, ଆପଣ କାହାକୁ ଦେଇଛନ୍ତି ସେ ପିଲା, କାହାକୁ ଦେଇଛନ୍ତି? ସେ ଆମ ମଳାସୁରଙ୍କର ଜଣେ ରିଲେଟିଭ ପାରାଦୀପ ତାଙ୍କର, ସିଏ ହେଉଛି ମାନେ 14 ହେଲାଣି ତାଙ୍କର ବାହାଘର ହେଲାଣି, ତାଙ୍କର କୌଣସି ପିଲା ନଥିଲେ, ଦିଅର କହିଲେ ମୋର ଝିଅଟିଏ ଭାଉଜ ମୁଁ ରଖୁଛି, ସେ କହିଲେ ନାହିଁ ତୋର ତ ଝିଅଟିଏ ଅଛି ଆଉ ସେ ପୁଅଟିକୁ ମତେ ଦେଇଦେ, ମୁଁ ବହୁତ ଭଲରେ ରଖିବି। ତାଙ୍କ ନାଁ ଲାଟୁ, ମାନେ ଡାକ ନା, ଆମ ବାବୁ ଯାଏ ହୋଟେଲରେ ଅଛନ୍ତି। ଏତେ କମ୍ ଦିନ ପିଲା ସେ ଚଳେଇ ପାରିବେ ସାର୍? ଦେଖନ୍ତୁ ସେ ଡକ୍ଟର ହେରିକା ଚେକଅପ୍ କରି 0 lakh ହେରିକା ସବୁ ଇଏ କରିକିରି, ଶିଶୁଭବନ ଯେଉଁ ଆମର ଡକ୍ଟର ଆଚାର୍ଯ୍ୟ ନରେଶ ଚନ୍ଦ୍ର ଆଚାର୍ଯ୍ୟ କେନ୍ଦ୍ରାପଡ଼ାର, ତାଙ୍କୁ ତାଙ୍କ ପାଖରେ ଟ୍ରିଟମେଣ୍ଟ କରିକି ସେ ପିଲାକୁ ନେଇକି ରଖିଛନ୍ତି। ମୋତେ ଯୋଉ ନିୟମ ଦେଇକି କହିବେ, ମୁଁ ପିଲା ବିକ୍ରି କରି ନାହିଁ, ଇଏ ହେଉଛନ୍ତି ଆପିଲର ତାଙ୍କ ରେସିଡେଣ୍ଟ, ତାଙ୍କ ଆପିଲ ବାପ ଘର ହେଉଛି କାଳିଆ ବୁଦା ପୁଣୁଆସାହି, ସିଏ ଆମ ଇଏରେ ସମ୍ପୃକ୍ତ ନୁହନ୍ତି, ଆମେ ସର୍ଭେ ବି କରିନୁ, ଆମର ବି ଏଠି ତାଙ୍କ ସର୍ଭେ ଭିତରେ ନାହାନ୍ତି କି ପ୍ରେଗନେଣ୍ଟ ସର୍ଭେ ନାହାନ୍ତି, ଟିଟି ନେଇନାହାନ୍ତି, କିଛି ନେଇନାହାନ୍ତି, କିଛି ନେଇନାହାନ୍ତି। ଆଉ ଆମେ କାଲି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଫୋନ୍ ଆସିଲା, ଯେହେତୁ ଆମେ ସକାଳେ ଆସିକିରି ଏଠୁ ସକାଳେ ପହଞ୍ଚିଛୁ, ତାଙ୍କୁ ପଚାରୁଛୁ, ସେ ତ କହୁଛନ୍ତି ଆମେ କେତେବେଳେ କହୁଛନ୍ତି ମୁଁ ଦିଅରକୁ ଦେଇଛି, କେତେବେଳେ କହୁଛନ୍ତି ପୁତୁରାକୁ ଦେଇଛୁ, ଏମିତି କରିଛନ୍ତି। ଭାବିବୁ ଆମେ କ'ଣ, ଯାହା ତଦନ୍ତ ହେବ ଜଣାପଡ଼ିବ, ଆଉ ଭାବିବାର କ'ଣ ଅଛି ଏଥିରେ? ଚାଇଲ୍ଡ ହେଲ୍ପଲାଇନ୍ ନମ୍ବରରୁ ଆମ ପାଖକୁ କ'ଣ ଆସିଲା କି ବିକ୍ରି କରିଛନ୍ତି ଛୁଆ ବୋଲି, ଆମେ ଏଠିକି ଆସିକି ପହଞ୍ଚିକି ତଦନ୍ତ କରୁଛୁ, ସେ ତ ଏଇଆ କହୁଛନ୍ତି, ତେଣିକି ତଦନ୍ତ ପରେ ଯାହା ସତ୍ୟାସତ୍ୟ ଜଣାପଡ଼ିବ। ଆମେ ତାଙ୍କୁ କହିଲୁ ଯାହା ହେଲେ ବି 6 ବି ପିଲା କ୍ଷୀର ଖାଇବା ନିହାତି ଦରକାର, ପିଲା ଆମ କ୍ଷୀର ଖାଇବା ଦରକାର, ତେଣୁ ତାଙ୍କୁ ଆଣିକି 6 ତୁମେ ଆମେ ଚାହୁଁଛୁ ଛୁଆଙ୍କୁ ଆଣିକି ତୁମେ ନିଜ କ୍ଷୀର ଦିଅ, ଏମିତି କହୁଛୁ, ବୁଝେଇଛୁ, ଆଉ କ'ଣ କରିବୁ, ଠିଆ ହେଇଛୁ, ତଦନ୍ତରୁ ଯାହା ଜଣାପଡ଼ିବ। ମୋ ନାଁ ହେଉଛି ସାବିତ୍ରୀ ସାହୁ, ମୁଁ ନିଶ୍ଚିନ୍ତ କହିଲି ICDS ସୁପରଭାଇଜର ଶୁକ୍ରପଡ଼ା ସେକ୍ଟର। କ'ଣ କହିବେ ଆଜି ଆପଣଙ୍କ ଅଭିଯୋଗ ହେଉଛି? ଆମେ କାଲି ଶୁଣିଲୁ ଯେ ପିଲା ବିକ୍ରି ହୋଇଛି ବୋଲି, ସେଥିପାଇଁ ଆମେ ଏଠିକି ଆସିଲୁ, ଆସିଲା ପରେ ତାଙ୍କୁ ପଚାରିଲା ପରେ ସିଏ କହୁଛନ୍ତି କି ନାହିଁ ମୋର ରିଲେଟିଭ ଭିତରେ ମୁଁ ପିଲାକୁ ଦେଇଦେଇଛି, କିନ୍ତୁ ପିଲା ହେଉଛି 6 ପିଲା, ତାଙ୍କୁ ଆମେ ବୁଝାଉଛୁ 6 ପିଲା ତାର ଗୋଟେ କ୍ଷୀର ଖାଇବା ସମୟ କାହିଁକି ଆପଣ ଦେଲେ, 6 ହେଇସାରିଲା ପରେ କ୍ଷୀର ଛାଡ଼ିଲା ପରେ ଦେଇଥାନ୍ତେ, କିନ୍ତୁ ବୁଝାଉଛୁ ପିଲାକୁ ଫେରି ଆଣିବା ପାଇଁ।